ରେଙ୍ଗାଲି ବାମପାର୍ଶ୍ୱ କୋରେଇ ବ୍ରାଞ୍ଚ କେନାଲ ଜି1 ପ୍ୟାକେଜ ଜମି ଅଧିଗ୍ରହଣରେ ସମସ୍ୟା, ସହଯୋଗ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଦୀର୍ଘ ଦିନର ସ୍ୱପ୍ନ ହେବ ପୂରଣ। ପାହାଡ଼ିଆ ଅଞ୍ଚଳ ଚାଷ ଜମିରେ ଜଳସେଚନ ସୁବିଧା ମିଳିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଗୁଳ ଜିଲ୍ଲା ରେଙ୍ଗାଲି ଜଳସେଚନ ପ୍ରକଳ୍ପ ବାମପାର୍ଶ୍ୱ ମୁଖ୍ୟ କେନାଲରୁ ବାହାରି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା, ଗୁଡ଼ିଆଡିହ, ନରଦା, କରଡ଼ାମାଳି, ତିଗିରିଆ, ଅଙ୍ଗାରୁଆ, କାଟେଣୀ, କନ୍ତୋଳ, କରଡ଼ାପାଳ ଏବଂ ଯାଜପୁର ଜିଲ୍ଲା କିଆପଦା, କୋରାବନ୍ଦି ଦେଇ କୋରେଇ ବ୍ଲକକୁ ସଂଯୋଗ କରୁଛି। ସରକାରଙ୍କ ପକ୍ଷରୁ ଯାଜପୁର ଜିଲ୍ଲା ସୁକିନ୍ଦାଠାରେ ରେଙ୍ଗାଲି ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଖୋଲାଯାଇ 5 ବର୍ଷ ତଳୁ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ହେଲେ ଅଦ୍ୟାବଧି କେତେକ ସ୍ଥାନରେ ଜମି ଅଧିଗ୍ରହଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବା ଜଣାପଡ଼ିଛି। ଫଳରେ କେନାଲ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ତାର ଅବଧି ମଧ୍ୟରେ କାର୍ଯ୍ୟ ସାରିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ଜମି ମାଲିକ କ୍ଷତିପୂରଣ ନ ପାଇ କାମ ବନ୍ଦ କରିବା ସହ ଠିକା ସଂସ୍ଥା କର୍ମଚାରୀଙ୍କୁ ଧମକ ଚମକ ଦେବାକୁ ପଛାଉନାହାନ୍ତି। ଜମି ଚିହ୍ନଟ ପ୍ରକ୍ରିୟାରେ ଜୋନ୍ ଅଫିସର ରାଜବଲ୍ଲଭ ନାୟକ ଜମି ଚିହ୍ନଟ ପ୍ରକ୍ରିୟାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ତଥା କ୍ଷତିପୂରଣ ପାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ରେଙ୍ଗାଲି ବାମପାର୍ଶ୍ୱ କେନାଲର ଜମି ଅଧିଗ୍ରହଣ ଅଫିସର ସୁନ୍ଦରମଣି ଖେସାଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ସ୍ୱୀକାର କରିବା ସହ ଅଳ୍ପ କେତେକ ସ୍ଥାନରେ ଏଭଳି ସମସ୍ୟା ରହିଛି, ମୂଳ ଜମି ମାଲିକ ମୃତ୍ୟୁ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଦେଇଛି, 15 ଦିନ ମଧ୍ୟରେ ସ୍ଥାନୀୟ ଗ୍ରାମରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ଜମିଜମା ସମସ୍ୟାର ତ୍ୱରିତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବା ଅବଧି ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ ବୋଲି ଠିକା ସଂସ୍ଥା ପକ୍ଷରୁ ମଧ୍ୟ ସଫେଇ ଦିଆଯାଇଛି। ଜମିଜମା ସଂକ୍ରାନ୍ତୀୟ ବିବାଦ ତୁଟାଇ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଅର୍ଥ ପ୍ରଦାନ କରିବାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପକ୍ଷରୁ ରାଜ୍ୟ ସରକାରଙ୍କଠାରେ ଦାବି କରାଯାଇଛି। ପୁରୁଣା ଅଞ୍ଚଳଟା ମୌଜାର ଜମି ଖୋଳା ସରିଛି, କିନ୍ତୁ ବିଲ୍ ପାଇପାରୁନୁ। ଆଗରୁ ଜଣେ ଥିଲା, ସେ ତାର ସବୁ ଟିକେ ଯାହା ହଉ ଆଣି ଘର ଘରକା ବୁଲିକି ଯାହା କରିପାରୁଥିଲେ। ଏମାନେ ଯିଏ ଆସୁଛନ୍ତି, ଇଏ କିଛି ବୁଝୁନାହିଁ, ଖାଲି କହୁଛନ୍ତି କୋଉଠିକୁ ପଠେଇଦେବୁ। କିନ୍ତୁ ବିଲ ଏଣେ ତାଡ଼ିକି କେନାଲ ଆସିସାରିଲାଣି। ଆଉ କ'ଣ ତାଙ୍କର ହେଉଛି, କ'ଣ ନାହିଁ? ଆମର ତ ସବୁ ଭାଇ ଏ ଯୋଉ ଜଏଣ୍ଟ ହେଇଗଲା, ସବୁ ଦସ୍ତଖତ କରିକି ଫାଇଲ୍ ସବୁ ଦେଇଛନ୍ତି, ହଁ କରିଛନ୍ତି। ଆଉ କ'ଣ ସେ ପଇସାଟା ତ ପାଇପାରୁନୁ। ହଁ, କାମ ହେଇଗଲାଣି ସବୁ। ଆଉ କ'ଣ ଏ ଅଫିସର ମାନେ ଦଉନାହାନ୍ତି, କିଛି ବୁଝୁନାହାନ୍ତି, ଖାଲି କହୁଛନ୍ତି ପଇସା ବିଲ୍। ସେ ସିଏ କୋଉଠି ମରିଗଲାଣି, ତାକୁ ସବୁ ଯୋଗେଇକି ଆଣିପାରିବୁ ଆମେ? ସିଏ ଦିଲ୍ଲୀ କି ବମ୍ବେ ଥିଲା, କେହି ନାହାନ୍ତି ଆଉ ସୁଦ୍ଧା, ତାଙ୍କଠୁ ଆଣିବୁ ଆମେ? ହଁ, ବିଲବାଡ଼ିଟା ସେଠି ଚାଷ କରି ହଉନି ଆଜ୍ଞା। ଆମର ବିଲବାଡ଼ି ସବୁ ତାଡ଼ି ତୁଳା ଦେଇଛନ୍ତି, ଆମେ ତ ଚାଷ କରିପାରୁନୁ। ଏଣେ ଧାନ ଗଣ୍ଡେ ସୁଦ୍ଧା ଦେଇପାରୁନୁ। କେନାଲ କାମ ଠିକ ଚାଲିଛି। ଆମର ଯୋଉ କେନାଲ ବାବଦରେ ଯୋଉ ଜମି ଅଧିଗ୍ରହଣ, ତାହା ଅଦ୍ୟାବଧି ସମ୍ପୂର୍ଣ୍ଣ ହେଇପାରୁନାହିଁ। ବିଗତ ଦିନରେ ଯୋଉ ଅଫିସର ଥିଲେ, ଗାଁ ଗାଁ ବୁଲି, ଘର ଘର ବୁଲି, ରାତି 12ଟା ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାଥୀ ହୋଇ ସେ ପେମେଣ୍ଟ କରୁଥିଲେ। କିନ୍ତୁ ବିଗତ 3 ମାସ ହେବ ଜଣେ ଅଫିସର ଏ କେନାଲ ଦାୟିତ୍ୱ ଏଲୋ ଜଣେ ଦାୟିତ୍ୱ ନେଲା ପରେ ମଧ୍ୟ ସେ ଦିନେ ଗାଁ ଗଣ୍ଡାକୁ ଆସୁନାହାନ୍ତି। ସେଇ ସୁକିନ୍ଦାରେ ବସିକି କହୁଛନ୍ତି। ତାଙ୍କୁ ପଚାରିଲା ବେଳକୁ, ଫୋନ୍ କଲା ବେଳକୁ ସିଏ ଆମକୁ ଧମକଉଛନ୍ତି ଏବଂ କହୁଛନ୍ତି ଆମେ କୋର୍ଟକୁ କେସ୍ ଦେଇଦେବୁ। କୋର୍ଟକୁ କେସ୍ ଦେଇଦେଲେ ଯଦି ସମାଧାନ ହେଇଯାଉଥାନ୍ତା, ତାହେଲେ ସିଏ ପ୍ରାୟ କୋର୍ଟକୁ ଏମିତି ତାଙ୍କ ଜୀବନ ସାରା ସିଏ କୋର୍ଟକୁ କେସ୍ ଦେଉଥାନ୍ତେ। ଯଦି ଏ ଜମି ଅଧିଗ୍ରହଣ ଶେଷ ନ ହୁଏ ଏବଂ ଆମେ ଜନସାଧାରଣ କି ଆମେ ଚାଷୀମାନେ ହଇରାଣ ହରକତ ହେଉ, ତାହେଲେ ଆମେ ଲାଷ୍ଟ ମୋମେଣ୍ଟରେ ସୁକିନ୍ଦା ଅଫିସ ଯାଇ ଘେରାଉ କରିବୁ। ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଟିକେ ଆସୁନାହାନ୍ତି, କାହା ଜମି କ'ଣ କିଛି ଜାଣିପାରୁନାହାନ୍ତି। ସିଏ ଖାଲି ସେଇଠି ବସିକି କହୁଛନ୍ତି ଆମେ ସବୁ କରିଦେଉଛୁ। ଗାଁକୁ ଆସିକି ଲୋକଙ୍କ ସହିତ ସାକ୍ଷୀ ହେଲେ ସିନା ସବୁ ଜିନିଷ ସମାଧାନ ହେବ। କ'ଣ ଏ ସୁକିନ୍ଦାରେ ବସିଲେ ସମାଧାନ ହେଇଯିବ? 3 ମାସ ହେଲାଣି ଜଣେ ଅଫିସର ଅଛନ୍ତି, 3 ଦିନ ବି, ଗୋଟେ ଦିନ ବି ତାଙ୍କ ପାଦ ଏଠାରେ ପଡ଼ିନି। କାହିଁକି ପଡ଼ିବନି? ସେ କ'ଣ ଦରମା, ସରକାର ତାଙ୍କୁ ଦରମା ଦେଉନି ନା ସେମାନେ ତାଙ୍କ ନିଜ ପଇସାରେ ଆସି ଏଠି ବେଟି କରୁଛନ୍ତି? ଆମେ ଚାହୁଁଛୁ ସିଏ ଆସନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଯାହାର ଯାହା ୱାଜିବ ପ୍ରାପ୍ୟ ତାଙ୍କୁ ପ୍ରଦାନ କରିକି କେନାଲ କାମକୁ ଶୀଘ୍ର ଶେଷ କରନ୍ତୁ। ଏ ଆପଣଙ୍କଠୁ ଯେଉଁ ଆମେ କମ୍ପ୍ଲେନ୍ ଶୁଣିଲେ, ବିଶେଷ କରି ପୁରୁଣା ବାନ୍ଧଗଡ଼ା, ତିଗିରିଆ ଆଉ ଅଙ୍ଗାରୁଆ, ଏଇ ଗାଁର ଯେତେ ଲୋକ ପଇସା ପାଇପାରିନାହାନ୍ତି, କମ୍ପନସେସନ୍ ପାଇନାହାନ୍ତି, କ୍ଷତିପୂରଣ ରାଶି, ତାଙ୍କ ସୁବିଧା ପାଇଁ ଆମେ ଆଉ ଥରେ ପ୍ରୟାସ କରିବା। ସେ ପ୍ରୟାସ ହିସାବରେ ଆମେ ପ୍ରତି ଗାଁକୁ ଆମେ କ୍ୟାମ୍ପ ପକାଇବା। ଆଉ ଯେଉଁମାନେ ଏ କ୍ଷତିପୂରଣ ରାଶି ଗ୍ରହଣ କରିନାହାନ୍ତି, ଆମେ ତାଙ୍କୁ କ୍ଷତିପୂରଣ ରାଶି ଦେବା ପାଇଁ ଚେଷ୍ଟା କରିବା। ଯେହେତୁ ତାଙ୍କର ଭିତରେ କିଛି ଅସୁବିଧା ହେଇଥିବାରେ ତାଙ୍କୁ ଆମେ ସରଜମିନରେ କ୍ୟାମ୍ପ ପକାଇକି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରି ତାଙ୍କର କ୍ଷତିପୂରଣ ରାଶି ଅତି ଶୀଘ୍ର ଦେବା ପାଇଁ ଆମେ ନାଇଁ ନାଇଁ, ସେଇଟା ଆମେ ନିଶ୍ଚିତ ଆମର ଯେଉଁ ଯାହା ବି କର୍ତ୍ତବ୍ୟ ଅଛି, ଆମର କ୍ଷତିପୂରଣ ରାଶି ପ୍ରଥମେ ସେମାନେ କ୍ଷତିପୂରଣ ରାଶି ପାଆନ୍ତୁ, ତାପରେ ଆମର କେନାଲ ଫେନାଲ ଖୋଲା ହେଲେ ଆପଣ ସେମାନେ ନିଶ୍ଚିତ ଭାବରେ ପାଣି ପାଇବେ, କେନାଲ ପାଣି ପାଇବେ। କିନ୍ତୁ ଯାହା ଆମର ମୁଖ୍ୟ ଦାୟିତ୍ୱ ହେଲା, ସେମାନଙ୍କର ଜମି ଯାଇଛି କେନାଲ ଦ୍ୱାରା, ସେଇଟା ଆମେ ଅତି ଶୀଘ୍ର ଦେବା ପାଇଁ ଆମେ ତାର ବନ୍ଦୋବସ୍ତ କରିବୁ। ନିଶ୍ଚିତ ଭାବରେ ତାଙ୍କୁ ମୁଁ ନିର୍ଦ୍ଦେଶ ଦେବି ଆଉ ସେ ଯିବେ, ନିଶ୍ଚିତ ଭାବରେ ଯିବେ। ନାଇଁ, ସେମିତି କିଛି ସେମିତି ଧମକ ଦେଇପାରିବେ ନାହିଁ। ଯେହେତୁ ଲୋକଙ୍କୁ ଆମେ ସେମାନେ ତାଙ୍କର ନିଜ ଜମି ହରେଇଛନ୍ତି, ଧମକ ଦେଇପାରିବେ ନାହିଁ। ଆମେ ତାଙ୍କୁ କେମିତି ବୁଝେଇକି ନିଶ୍ଚିତ ଭାବରେ ତାଙ୍କର କ୍ଷତିପୂରଣ ଅତି ଶୀଘ୍ର ପାଇବେ। ସେଇ ଦେଖ, ଏଇ 15 ଦିନ ଭିତରେ ନିଶ୍ଚିତ ଭାବରେ ଆମେ କ୍ୟାମ୍ପ କରିବା। କ୍ୟାମ୍ପ କରିକି ଆମେ ସେ ଉପଯୁକ୍ତ ବ୍ୟକ୍ତିକୁ ଆମେ ନିଶ୍ଚିତ ଭାବରେ କ୍ଷତିପୂରଣ ରାଶି। ନାଇଁ, ଏଇଟା ତ ଆପଣ କହୁଛନ୍ତି, କିନ୍ତୁ ସେମିତି ତ ଆମେ ଗାଁ ଆମେ ପାଇନାହୁଁ, ଲୋକଙ୍କଠୁ ପାଇନାହୁଁ। ତଥାପି ମୁଁ ମୋର ହିସାବରେ ମୋ ତରଫରୁ ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଚେଷ୍ଟା କରିବି। ଆଉ ଏଇ ମୁଖ୍ୟତଃ ଆମେ ସେଠି ଶିବିର ପକେଇକି ଲୋକଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।